ନମସ୍କାର, ମୋ ନାଁ ସୁଭାଷିଷ ପାଣିଗ୍ରାହୀ। ଆଜି ଆମେ କଥା ହେବା ଯେ ସୃଜନଶୀଳ କାମ ଯଥା ଗପ, ଗୀତ, ଛବି ଆଦି ଇଣ୍ଟରନେଟ୍ରେ କେମିତି ଛାଡ଼ିବେ ଆଉ କେଉଁ ଲାଇସେନ୍ସରେ ଛାଡ଼ିବେ। ଏ ବିଷୟରେ ଆମେ କଥା ହେବା ଆଗରୁ ଆମେ ଟିକିଏ ଆଗେ କଥା ହେଇଯିବା ଯେ ଯେ କପିରାଇଟ୍ କ'ଣ, କେଉଁ ଜିନିଷରେ କପିରାଇଟ୍ ଲାଗେ। ଯଦି ତେଣୁ ଆମେ ଆଜି ଆଲୋଚନାର ଆମର ବିଭିନ୍ନ ବିଷୟ ଭିତରେ ଆମେ ଆଜି କଥା ହେବା ଯେ କପିରାଇଟ୍ କ'ଣ ଆଉ ତା'ର ପ୍ରକାରଭେଦ, କ୍ରିଏଟିଭ୍ କମନ୍ସ କେମିତି ବ୍ୟବହାର କରାଯାଏ, ସେ ଲାଇସେନ୍ସ କେମିତି ବ୍ୟବହାର କରାଯାଏ, ଆଉ ଲାଇସେନ୍ସ କେମିତି ବାଛିବେ, ଆଉ ଯଦି ଭବିଷ୍ୟତରେ କେବେ ଅସୁବିଧାରେ ପଡ଼ିବେ ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କେମିତି କରିବେ। ତେଣୁ ପ୍ରଥମେ ଆମେ କଥା ହେବା ଯେ କପିରାଇଟ୍ କ'ଣ। ଯଦି ଆପଣ କୌଣସି ବିଷୟରେ କିଛି ଲେଖୁଛନ୍ତି, ଗପ ହେଲା କି କବିତା ହେଲା କି କୌଣସି ପ୍ରସଙ୍ଗ ହେଲା, ଆଉ ଯଦି ସେ ପ୍ରସଙ୍ଗଟି ଲେଖା ହେବାରେ ବା ତିଆରି ହେବାରେ ବା ଫଟୋ ଉଠାଇବାରେ କିଛି ସୃଜନଶୀଳତା ରହିଛି, ତାହେଲେ ସେଇଟା କପିରାଇଟ୍ ଭିତରେ ଆସିବ। ଆଉ କପିରାଇଟ୍ ଯେତେବେଳେ ଆମେ କପିରାଇଟ୍ କଥା କହୁଛୁ ଯେ କପିରାଇଟ୍ ଜଣଙ୍କ ପାଖରେ ଅଛି, କପିରାଇଟ୍ ଆପେ ଆପେ ଆସେ, ତା ପାଇଁ କୌଣସି ରେଜିଷ୍ଟ୍ରେସନ୍ ଦରକାର ପଡ଼େନି। ତେଣୁ ଅନେକ ସମୟରେ ଲୋକ ଭାବନ୍ତି ଯେ ମୋତେ ହୁଏତ କିଛି ବିଶେଷ ପ୍ରକାର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ କପିରାଇଟ୍ ପାଇଁ, କିନ୍ତୁ ସତ କହିଲେ କପିରାଇଟ୍ ପାଇଁ କୌଣସି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ଆପଣ ଯେକୌଣସି କାମ ଯେତେବେଳେ ସୃଜନଶୀଳ, ଯେତେବେଳେ ପ୍ରକ୍ରିୟାଟି ହେଉଛି ସୃଜନଶୀଳ, ଆପେ ଆପେ ସେଇଠି କପିରାଇଟ୍ ଭିତରେ ରହୁଛି। ଆଉ ତେଣୁ ଆପଣମାନଙ୍କ ଭିତରେ ଅନେକ ଲୋକ ଅନେକ ବିଷୟରେ ଲେଖୁଥିବେ, କିଏ ଗପ କବିତା ଲେଖୁଥିବ ବା କିଏ ଛବି ଆଙ୍କୁଥିବ, କିଏ ଫଟୋ ଉଠାଉଥିବ ବା କିଏ ସିନେମା ତିଆରି କରୁଥିବ, ଏସବୁ ଜିନିଷ ଆପଣ ଯେତେବେଳେ ଛାଡ଼ୁଛନ୍ତି ଇଣ୍ଟରନେଟ୍ରେ, ଆପେ ଆପେ ଆପଣ ହେଉଛନ୍ତି ସ୍ୱତ୍ୱାଧିକାରୀ, ଆପଣ ହେଉଛନ୍ତି ସେ କପିରାଇଟ୍ର ମାଲିକ। ତେଣୁ ତାକୁ ଯଦି ଆଉ କିଏ ବ୍ୟବହାର କଲା ତାହେଲେ ସିଏ ଆପଣଙ୍କଠୁ ଅନୁମତି ନେବା କଥା। ବା ଯଦି ଆପଣ ଗୁଗୁଲ୍ ଫଟୋରେ କୌଣସି ଫଟୋ ଖୋଜିକି ଆଣିକି ତାକୁ ଆପଣ କାମରେ ବ୍ୟବହାର କରୁଛନ୍ତି, ପ୍ରାୟତଃ ସେସବୁ ଫଟୋ ହେଉଛି କପିରାଇଟେଡ଼। ତେଣୁ ଗୋଟେ ପ୍ରକାର ଦେଖିଲେ ଆପଣ ନିଜେ ମଧ୍ୟ କପିରାଇଟ୍ର ଉଲ୍ଲଂଘନ କରୁଛନ୍ତି। ଆଉ ତେଣୁ ଆମେ ଅନେକ ସମୟରେ ଜାଣିପାରୁନୁ ଯେ କପିରାଇଟ୍ର ବ୍ୟବହାର କେମିତି ହେବା ଦରକାର ଆଉ କେମିତି ତାକୁ ଛାଡ଼ିବା ଦରକାର। ତେଣୁ ଅନେକ ଲୋକ ଏ ବିଷୟରେ ଚିନ୍ତା କରିଛନ୍ତି। 2002 କ୍ରିଏଟିଭ୍ କମନ୍ସ ନାମକ ଏକ ଅଣଲାଭକାରୀ ସଂସ୍ଥା ଆରମ୍ଭ ହେଲା। କ୍ରିଏଟିଭ୍ କମନ୍ସ ଗୋଟେ ଖାଲି ସଂସ୍ଥା ନୁହେଁ, ସେ ଗୋଟେ ବଡ଼ ସମାଜ କହିଲେ ଚଳିବ। ସେଠି ଗୁଡ଼ାଏ ଲୋକ ମିଶିକି ଗୁଡ଼ାଏ ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି ଆଉ କେମିତି କପିରାଇଟ୍କୁ କେମିତି କୋହଳ କରିବେ, ଅନେକ ଲୋକଙ୍କ ପାଖରେ କେମିତି ବିଭିନ୍ନ ଉପାଦେୟ ବିଷୟ ପହଞ୍ଚିବେ ତା ବିଷୟରେ ଆଲୋଚନା କରୁଛନ୍ତି। ଆଉ ତେଣୁ କ୍ରିଏଟିଭ୍ କମନ୍ସ ବା CC ଆରମ୍ଭ ହେଲା ପରେ ଅନେକ କାମ ଇଣ୍ଟରନେଟ୍ରେ ଖୋଲାଖୋଲି ବ୍ୟବହାର ହେବାରେ ଲାଗିଛି, ଆଉ ତା ଭିତରୁ ଅନେକ ସୃଜନଶୀଳ କାମ ବି ରହିଛି। ତେଣୁ ତା ବିଷୟରେ ଜାଣିବା ଆଗରୁ ଆମେ ଏଠି କଥା ହେବା ଯେ କପିରାଇଟ୍ରେ କ'ଣ ହେଇପାରିବ ନାହିଁ। ପ୍ରଥମ ହେଉଛି, ଯଦି କୌଣସି କାମରେ କପିରାଇଟ୍ ଅଛି ତାକୁ ଆପଣ ବିତରଣ କରିପାରିବେ, ତାକୁ ଆପଣ ବାଣ୍ଟି ପାରିବେ ନାହିଁ। ତେଣୁ ବାଣ୍ଟିବା ପାଇଁ ଚାହିଁଲେ ଆପଣ ଯିଏ ତା'ର ମାଲିକ, ଯିଏ ତାକୁ ତିଆରି କରିଛନ୍ତି, ତାଙ୍କ ପାଖରୁ ଅନୁମତି ଆଣିବା ପାଇଁ ପଡ଼ିବ। ତେଣୁ ଅନୁମତି ଆଣିଲେ ଯାଇକି ସେ କାମକୁ ବାଣ୍ଟି ପାରିବେ। ଦ୍ୱିତୀୟ ଜିନିଷଟି ହେଉଛି, ତା'ର ବ୍ୟବହାର ଆପଣ କରିପାରିବେ ନାହିଁ ତାଙ୍କ ବିନା ଅନୁମତିରେ, ତେଣୁ ତା'ର ବ୍ୟବହାର କରିବା ପାଇଁ ତାଙ୍କଠୁ ଅନୁମତି ଆଣିବାକୁ ପଡ଼ିବ। ତୃତୀୟ ଜିନିଷ ହେଉଛି, ଆପଣ ତାକୁ ବଦଳାଇ ପାରିବେ ନାହିଁ। କୌଣସି କପିରାଇଟ୍ ଥିବା ବିଷୟ ଆପଣ ବିନା ତାଙ୍କ ଅନୁମତିରେ ତାକୁ ବଦଳାଇ ପାରିବେ ନାହିଁ ବା ତାକୁ ବ୍ୟବହାର କରିପାରିବେ ନାହିଁ କେଉଁଠି। ସେଇ ଏକା ଜାଗାରେ କ୍ରିଏଟିଭ୍ କମନ୍ସ ହେଉଛି ଗୋଟେ ପ୍ରକାର ବିକଳ୍ପ। କ୍ରିଏଟିଭ୍ କମନ୍ସରେ ହେବ କ'ଣ ନା, କ୍ରିଏଟିଭ୍ କମନ୍ସରେ ସେଇ ଏକା କାମ ଆପଣ ତାକୁ ବିତରଣ କରିପାରିବେ, ତାକୁ ଆପଣ ଚାହିଁଲେ ଯେଉଁଠି ଚାହିଁବେ ସେଇଠି ବ୍ୟବହାର କରିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ତାକୁ ଆପଣ ବଦଳେଇକି ତା'ର ବ୍ୟବହାର କରିପାରିବେ। ତେଣୁ ଆପଣ ଯଦି ଗୋଟେ ଭାବନ୍ତୁ ଗୋଟେ ରଚନାର କିଛି ଅଂଶ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଅଂଶଟି କେବଳ ଆପଣ ବ୍ୟବହାର କରିପାରିବେ। ତେଣୁ କ୍ରିଏଟିଭ୍ କମନ୍ସ ସେଇ ଦୃଷ୍ଟିରୁ ଭାରି ଗୋଟେ ଦରକାରୀ ଲାଇସେନ୍ସ। କ୍ରିଏଟିଭ୍ କମନ୍ସ ଲାଇସେନ୍ସ ଥିଲେ ଆପଣଙ୍କ କାମରେ ଆପଣଙ୍କ ସ୍ୱତ୍ୱାଧିକାର ରହିବ। ତା ଛଡ଼ା କ୍ରିଏଟିଭ୍ କମନ୍ସକୁ କୁହାଯାଏ ଯେ ସମ୍ ରାଇଟ୍ସ ରିଜର୍ଭ, ଯେଉଁଠି କପିରାଇଟ୍ ହେଉଛି ଅଲ୍ ରାଇଟ୍ସ ରିଜର୍ଭ, କ୍ରିଏଟିଭ୍ କମନ୍ସ ହେଉଛି ସମ୍ ରାଇଟ୍ସ ରିଜର୍ଭ। ଆଉ କ୍ରିଏଟିଭ୍ କମନ୍ସରେ 4 ମୁଖ୍ୟ
ବିଭାଗ ରହିଛି। ପ୍ରଥମ ହେଉଛି ଆଟ୍ରିବ୍ୟୁସନ୍ ବା ଶ୍ରେୟ। ଆପଣ ଯଦି ଗୋଟେ କାମ ଆଉ ଜଣଙ୍କ କାମର ପୁନର୍ବ୍ୟବହାର କରୁଛନ୍ତି ତାହେଲେ ତାଙ୍କୁ ଆପଣ ଶ୍ରେୟ ଦେବେ। ତେଣୁ ଆପଣଙ୍କ କାମରେ, ଆପଣଙ୍କ କାମର ସଂସ୍କରଣରେ ଆପଣ ଲେଖିବେ ଯେ ମୂଳ କାମଟି ଅମୁକଙ୍କ କାମରୁ ନିଆଯାଇଛି ବୋଲି, ତେଣୁ ଶ୍ରେୟ ଦିଆହେବ ଏଇଠି। ଦ୍ୱିତୀୟ ଜିନିଷ ହେଉଛି ସେୟାର୍ ଲାଇକ୍। ତେଣୁ ଆପଣ ଯଦି ଗୋଟେ କାମ ବ୍ୟବହାର କରୁଛନ୍ତି ତାକୁ ଆପଣ ମୂଳ କାମରେ ଯେଉଁ ଲାଇସେନ୍ସ ଥିବ ଆପଣ ତା'ର ପରିବର୍ତ୍ତିତ ସଂସ୍କରଣରେ ସେହି ଲାଇସେନ୍ସ ବ୍ୟବହାର କରିବେ, ତେଣୁ ତାକୁ କୁହାଯାଏ ସେୟାର୍ ଲାଇକ୍। ତୃତୀୟ ଜିନିଷ ହେଉଛି ଅଣଲାଭକାରୀ ବା ନନ୍ କମର୍ସିଆଲ। ଏଇଟା ଗୋଟେ ପ୍ରକାର, ଏଇଟା ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ କାମ କୁ ଆଉ କେହି କୌଣସି ଲାଭକାରୀ ଭାବରେ ବ୍ୟବହାର ନ କରନ୍ତୁ, ସେଥିରୁ ଲାଭ ଉଠାଇବା ପାଇଁ କୌଣସି ତାକୁ ନ ବିକନ୍ତୁ, ତାହେଲେ ସେଠି ଅଣଲାଭକାରୀ ଯେଉଁ ବିଭାଗଟି ରହିଛି ତାକୁ ବ୍ୟବହାର କରିପାରିବେ। ତାକୁ ଇଂରାଜୀରେ କୁହାଯାଏ ନନ୍ କମର୍ସିଆଲ। ତାପରେ ହେଉଛି ଚତୁର୍ଥଟି ହେଉଛି ତାକୁ ଆପଣ ନନ୍ ଡିରାଇଭେଟିଭ୍ ବା ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଆପଣ ଯଦି ଗୋଟେ ମୂଳ କାମକୁ ଆଉ ଥରେ ବ୍ୟବହାର କରିବା ପାଇଁ ଚାହୁଁଥିବେ ତାହେଲେ ନନ୍ ଡିରାଇଭେଟିଭ୍ ଥିଲେ ସେଥିରେ ତାକୁ ଆପଣ ଆଉ ଥରେ ବ୍ୟବହାର କରିପାରିବେ ନାହିଁ। ତେଣୁ ଏଇ ଚାରିଟି ହେଉଛି ଆପଣଙ୍କର ଯେଉଁ କ୍ରିଏଟିଭ୍ କମନ୍ସରେ ରହିଛି। ତା ଛଡ଼ା ତାପରେ ରହିଲା ଯେ ଆପଣ ତାକୁ ବ୍ୟବହାର କରିବେ କେମିତି, ବ୍ୟବହାର କରିବା ପାଇଁ ବାଟ କ'ଣ। ତେଣୁ ଆମେ ଆଜି ଏ ବିଷୟରେ କଥା ହେବା ଯେ CC ଲାଇସେନ୍ସ ଆପଣ ବ୍ୟବହାର କରିବେ କେମିତି। CC ଲାଇସେନ୍ସ ବିଷୟରେ ତ ଆପଣ ଜାଣିଲେ ଏବେ, ତ CC ଲାଇସେନ୍ସ ବିଷୟରେ ଆପଣ ଯେଉଁ CC ଲାଇସେନ୍ସକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ତାଙ୍କର ୱେବସାଇଟ୍ creativecommons.org ସାଇଟ୍କୁ ଗଲେ ଆପଣ ଦେଖିପାରିବେ ଯେ ସେଥିରେ ବିଭିନ୍ନ ପ୍ରକାର ସୁବିଧା ରହିଛି ଆପଣଙ୍କର କାମ ବାଣ୍ଟିବା ପାଇଁ। ତା ଉପରେ ରହିଛି ଗୋଟେ ଶେୟାର୍ ୟୋର୍ ୱାର୍କ, ତା ଉପରେ କ୍ଲିକ୍ କଲେ ଏବେ ଖୋଲିବ ଏଇ ପୃଷ୍ଠାଟି। ସେଥିରେ ଆପଣ ବାଛିପାରିବେ ଯେ ଆପଣ କେଉଁ ଲାଇସେନ୍ସ ଚାହୁଁଛନ୍ତି। ଯଦି ଆପଣ ଜାଣିନଥିବେ ଯେ କାମକୁ କେମିତି ବାଣ୍ଟିବେ, କେଉଁ ଲାଇସେନ୍ସ ବ୍ୟବହାର କରିକି ବାଣ୍ଟିବେ, ତାହେଲେ ଏଠି ଗେଟ୍ ଷ୍ଟାର୍ଟେଡ଼୍ ଉପରେ କ୍ଲିକ୍ କରିବେ, କଲେ ସିଏ ତା ପରପୃଷ୍ଠାକୁ ନେଇଯିବ। ଏଇଠି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବ ସେ ଯେ ଆପଣ କାମଟିକୁ ଆଉ କିଏ ବ୍ୟବହାର କରନ୍ତୁ ସେଇଟା ଆପଣ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ଯଦି ଆପଣ ଚାହୁଁଥିବେ ତାହେଲେ ଆପଣ ସେଠି ବାଛିପାରିବେ ଯେ ହଁ, ତାକୁ ଆଉ କିଏ ଚାହିଁଲେ ବ୍ୟବହାର କରିପାରିବେ। ତାପରେ ତେଣୁ ସେଇଠି ଆପଣ ୟେସ୍ କରିପାରିବେ। ବା ଆଉ ଗୋଟେ ବିକଳ୍ପ ହେଉଛି ଯେ ସେମାନେ ଏକା ଲାଇସେନ୍ସ ତାକୁ ବ୍ୟବହାର କରନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତେଣୁ ତାକୁ ଆପଣ ୟେସ୍ ଆଜ୍ ଲଙ୍ଗ୍ ଆଜ୍ ଅଦର୍ସ ଶେୟାର୍ ଲାଇକ୍। ତେଣୁ ସେମାନେ ଆପଣଙ୍କ କାମକୁ ଆଉ ଥରେ ବ୍ୟବହାର କଲେ ସେ ଏକା ଲାଇସେନ୍ସରେ ବ୍ୟବହାର କରିବାକୁ ବାଧ୍ୟ। ତାପରେ ତାପରେ ହେଉଛି ଆପଣଙ୍କ କାମକୁ ସେମାନେ ଲାଭକାରୀ ଭାବରେ ବ୍ୟବହାର କରିପାରିବେ ନା ନାହିଁ। ଯଦି ଆପଣ ଚାହୁଁଥିବେ ଯେ ଆପଣଙ୍କ କାମକୁ ଆଉ କିଏ ଲାଭକାରୀ ଭାବରେ ବ୍ୟବହାର ନ କରୁ, ତାହେଲେ ଆପଣ ସେଠି ବାଛିବେ ନୋ। ଯଦି ଚାହୁଁଥିବେ ଆପଣଙ୍କର କାମ ଲାଭକାରୀ ଭାବରେ ବ୍ୟବହାର ହେଲେ ଆପଣଙ୍କର କିଛି ଅସୁବିଧା ନାହିଁ, ତାହେଲେ ସେଠି ୟେସ୍ କରିବେ। ଏବେ ଏଇଠି ଆପଣଙ୍କ ଲାଇସେନ୍ସଟି ଆପେ ଆପେ ତିଆରି ହୋଇଗଲା, ତେଣୁ ଆପଣ ଏଇଠି କ୍ଲିକ୍ କଲେ ଦେଖିପାରିବେ ଯେ ଲାଇସେନ୍ସଟିରେ କ'ଣ କ'ଣ ରହିଛି, ଆପଣ ଏଇ ଲାଇସେନ୍ସ ଯୋଗେ କ'ଣ କ'ଣ କରିପାରିବେ। ତେଣୁ ୟାର ନାଁ ହେଉଛି ଆଟ୍ରିବ୍ୟୁସନ୍ ଶେୟାର୍ ଲାଇକ୍ 4.0 ଇଣ୍ଟରନ୍ୟାସନାଲ୍ CC BY SA 4.0। ଏଥିରେ ଆପଣ ଆପଣଙ୍କ କାମକୁ ବାକିମାନେ ବାଣ୍ଟି ପାରିବେ, ତେଣୁ ଶେୟାର୍ ଆଡ଼ାପ୍ଟ ଆପଣଙ୍କ କାମକୁ ପୁନର୍ବ୍ୟବହାର କରିପାରିବେ। ତେଣୁ ଆପଣଙ୍କ କାମର କିଛି ଅଂଶ ବା ସମ୍ପୂର୍ଣ୍ଣ ନେଇକି ତାକୁ ଆଉ ଜଣେ ବିକି ପାରିବେ। ତେଣୁ ଏଇ ଲାଇସେନ୍ସର ଏଇ ହେଉଛି ବିଶେଷ। ଆଉ ତାକୁ ଆପଣ ଚାହିଁଲେ ଗୋଟେ ୱେବସାଇଟ୍ରେ ମଧ୍ୟ ବ୍ୟବହାର କରିପାରିବେ, ତେଣୁ ଆପଣ ଏଇଟାକୁ କପି କରିକି ନେଇକି ଗୋଟେ ୱେବସାଇଟ୍ରେ ଆପଣ ବ୍ୟବହାର କରିପାରିବେ। ତେଣୁ ଇଏ ଥିଲା କ୍ରିଏଟିଭ୍ କମନ୍ସ ଲାଇସେନ୍ସର ବ୍ୟବହାର, କେମିତି ତାକୁ ବ୍ୟବହାର କରିବେ ଆଉ ବାଛିବେ କେମିତି, କେଉଁ ଲାଇସେନ୍ସ ଦରକାର ତାକୁ ବାଛିବେ କେମିତି। ତାପରେ ତେଣୁ ଆଜି ଆମେ କଥା ହେଲେ ଯେ କପିରାଇଟ୍ କ'ଣ, କପିରାଇଟ୍ର ପ୍ରକାରଭେଦ କ'ଣ, କ୍ରିଏଟିଭ୍ କମନ୍ସ ଲାଇସେନ୍ସ କ'ଣ, ଲାଇସେନ୍ସ ବାଛିବେ କେମିତି। ଯଦି ଆପଣ ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ ଟ୍ୱିଟର୍ରେ, ତେଣୁ ଆମର ଟ୍ୱିଟର୍ ହ୍ୟାଣ୍ଡେଲ୍ ହେଉଛି OFDN ORG। ବା ଯଦି ଚାହୁଁଛନ୍ତି ଆମ ସାଙ୍ଗରେ ଫେସବୁକ୍ରେ ଯୋଗାଯୋଗ କରିବା ପାଇଁ ତାହେଲେ ଫେସବୁକ୍ରେ ମଧ୍ୟ ଯୋଗାଯୋଗ କରିପାରିବେ OFDN ORG। ଆଉ ଯଦି ଆମକୁ
ଆମ ୱେବସାଇଟରେ ଆମକୁ ଆମ ସହ ସମ୍ପର୍କ କରିବା ପାଇଁ ଚାହୁଁଥିବେ, ତାହେଲେ ଆମ ୱେବସାଇଟର ଠିକଣା ହେଉଛି DOFTN.org। ଆଶା ଆପଣଙ୍କୁ ଭଲ ଲାଗିଥିବ ଏଇ ଯେଉଁ ଲାଇଭ ସେସନଟି। ଆମକୁ ଲେଖିବେ ଯେ ଆପଣ କ'ଣ ଚାହୁଁଛନ୍ତି ଜାଣିବା ପାଇଁ, ତେଣୁ ଆମେ ଭବିଷ୍ୟତରେ ଯେତେବେଳେ ଦରକାର ପଡ଼ିବ ଏମିତି କିଛି ଆଉ ଅଧିକ କରିପାରିବା ଆଉ ଆପଣଙ୍କୁ ଜଣାଇପାରିବା। ରହୁଛି, ନମସ୍କାର।